କଟକର ବାଇକ୍ ମ୍ୟାନ୍ ଅବଦୁଲ ନଇମ୍ ସାଇତି ରଖିଛନ୍ତି ପୁରୁଣା ପୁରୁଣା ଦୁଇ ଚକିଆ ଗାଡ଼ି। 1938 ମସିହାରୁ ବର୍ତ୍ତମାନ ଯାଏ ସ୍କୁଟର, ବାଇକ୍, ବୁଲେଟ୍, ଲୁନା ଓ ସାଇକେଲ। ଟିକେ ନଜର ପକାନ୍ତୁ ଏହିସବୁ ପୁରୁଣା କାଳିଆ ଦୁଇ ଚକିଆ ଗାଡ଼ି ଉପରେ। ରଙ୍ଗ ବେରଙ୍ଗ ସାଙ୍ଗକୁ ଚକ୍ ଚକ୍ ହୋଇ ଛିଡ଼ା ହୋଇଛି ପୁରୁଣା ନୂଆ ଗାଡ଼ି ଓ ସାଇକେଲ। କଟକ ଝୋଲାସାହି ସ୍ଥିତ ଭଗତପୁର ଅଞ୍ଚଳର ଅବଦୁଲ ନଇମ୍ 2012ରୁ କଟକ ସମେତ ବିଭିନ୍ନ ଅଞ୍ଚଳରୁ ଲୁପ୍ତ ପ୍ରାୟ ଗାଡ଼ିଗୁଡ଼ିକୁ ସଂଗ୍ରହ କରି ଆସୁଛନ୍ତି। ତାକୁ ନୂଆ ରୂପ ରଙ୍ଗ ଦେଇ ନିଜ ଘରେ ସାଇତି ରଖିଛନ୍ତି। ମୁଁ ଏ 2012ରୁ ଆଜ୍ଞା ଆରମ୍ଭ କରିଛି କଲେକ୍ଟ। ମୋ ପାଖରେ ଅଛି ଭେସ୍ପା 150 ମେଡ୍ ଇନ୍ ଇଟାଲୀ, ତାପରେ ବିଜୟ ସୁପର, ଲ୍ୟାମ୍ଲେଟା 150, SD, ଜାଭା, ବୁଲେଟ୍, ସୁଜୁକି S70, ୟାମା RX100, ଆମର ହିରୋଣ୍ଡା ମେଡ୍ ଇନ୍ ଜାପାନ, ଲୁନା TFR, ପୋଲାଣ୍ଡ ରାଜଦୂତ, ଆଉ ଅନ୍ୟାନ୍ୟ ଆହୁରି ବହୁତ ଭେରାଇଟିର ଗାଡ଼ି ଅଛି। 25 ଖଣ୍ଡ ଗାଡ଼ି ମୋ ପାଖରେ ଅଛି। 1938ରୁ ଏପର୍ଯ୍ୟନ୍ତ ମୋର ଅଛି ସବୁ ଯାକ। ହଠାତ୍ ଗୋଟେ ମୁଁ ଦେଖିଲି ସେ କବାଡ଼ିବାଲାକୁ ଦେଇଦେଉଛନ୍ତି ସବୁ ଯାକ ଗାଡ଼ି, ଆଉ ଗାଡ଼ି ଦେଲା ପରେ ଗାଡ଼ି ତ ଲୋପ ପାଇଯିବ ନା, ଆଉ ପିଲା ନ୍ୟୁ ଜେନେରେସନ୍ ଜାଣି ହିଁ ପାରିବେନି କ'ଣ ଗାଡ଼ି ସବୁ ରହୁଛି। ତେଣୁ ମୋର ଗୋଟେ ସଉକ ହେଲା କି ଗାଡ଼ି ଗାଡ଼ିକୁ ଆଣିକି ଘରେ ରିପେୟାରିଂ କରି ରଖିଲେ କେଉଁ କେମିତି ନେକ୍ସଟ ଜେନେରେସନ୍ ଜାଣିପାରିବେ ସବୁ ଗାଡ଼ି ଆସୁଥିଲା ବୋଲି ସେଇ ଯୋଗୁଁ ରଖାଇଛି। ନଇମ୍ ବାବୁ ଯେ ପେସାରେ ବ୍ୟବସାୟ ନିଶାରେ ହେଉଛନ୍ତି ସେ ବାଇକ୍ ମ୍ୟାନ୍, ଆଉ ତାଙ୍କ ବହୁତ ଛୋଟବେଳୁ ବାଇକ୍ ପ୍ରତି ଆଦୃତ ଥିଲା। ଆମେ ଛୋଟବେଳୁ ତ ସାଙ୍ଗ, ଆଉ ଯେତେବେଳେ ହଲହେଲେ ଆମର ଟାଇମ୍ ଏଜ୍ ବଢ଼ିଲା, ଆଉ ସେ ବାଇକ୍ର ଉପରେ ତାଙ୍କର ଇମ୍ପୋର୍ଟାନ୍ସ ବି ଗଲା। ଆଉ ସେ ଯେଉଁଠି ବି ପୁରୁଣା ବାଇକ୍ ଦେଖିବେ, ଯେତେ ୱେଷ୍ଟ କଣ୍ଡିସନ୍ ଥାଉ ନା କାହିଁକି, ତାକୁ କଲେକ୍ସନ୍ କରିକି ଆଣିବେ, ଆଉ ତାକୁ ଆଣିକିନା ତାକୁ ନିଜୀବରୁ ସଜୀବ କରିବେ। ତା ପୁରା ତାର କଲର୍ ଯେ ଆଉ ଇଞ୍ଜିନ୍ ଫେଞ୍ଜିନ୍ ବାହାରୁ ବି ସବୁ ସାହାଯ୍ୟ ନେଇକିନା, ସାଙ୍ଗସାଥିମାନଙ୍କ ସାହାଯ୍ୟ ନେଇକିନା ତାର ଇଞ୍ଜିନ୍ର ସ୍ପେୟାର୍ ପାର୍ଟ ସବୁ ମଗେଇବେ, ତାକୁ ପୁରା ଆକ୍ଟିଭ୍ କରିକିନା ପୁରା ରନିଂ କଣ୍ଡିସନ୍ ନେଇ ଆସିବେ। ପ୍ରତିବର୍ଷ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ସମୟରେ ଏହିସବୁ ପୁରୁଣା ଗାଡ଼ି ନେଇ ସହର ପରିକ୍ରମା କରୁଛନ୍ତି ଅବଦୁଲ ନଇମ୍ ଏବଂ ତାଙ୍କ ସାଥୀମାନେ। ବର୍ତ୍ତମାନ ଆଧୁନିକ ଯୁଗରେ ମଧ୍ୟ ଲୁପ୍ତ ପ୍ରାୟ ଗାଡ଼ିର ମହତ୍ତ୍ୱ ସମ୍ପର୍କରେ ଯୁବପିଢ଼ିଙ୍କୁ ଅବଗତ କରାଇବା ହେଉଛି ଏହାର ମୂଳ ଲକ୍ଷ୍ୟ। ସେପଟେ ନଇମ୍ଙ୍କ ଏହିସବୁ ଗାଡ଼ିର ମରାମତି ତାକୁ ନୂଆ ରୂପରେ ସଜେଇ ଦିଅନ୍ତି ସେହି ଭଗତପୁର ଅଞ୍ଚଳର କିଛି ମେକାନିକ। ପୁରୁଣା ଗାଡ଼ି ସେତେବେଳେ ବହୁତ ଚାଲୁଥିଲା, ସେତେବେଳେ ବାବା ମାଙ୍କ ଟିକେ ବସିକିରି ଆମେ କାମ ଶିଖିଥିଲୁ। ତାପରେ ଏ ଭାଇଙ୍କର ଟିକେ ସହଯୋଗ ରହୁଛି, ସହଯୋଗ ରହୁଛି କ'ଣ, ପୁରୁଣା ଗାଡ଼ି ଉପରେ ତାଙ୍କର ଟିକେ ଇଣ୍ଟରେଷ୍ଟ ରହୁଛି। ତାପରେ ପାର୍ଟସ୍ ପତ୍ର ଟିକେ ମିଳିବା ମୁସ୍କିଲ ହେଇଯାଉଛି, ଦିଲ୍ଲୀ ଯାଇକି ସବୁ ଜିନିଷ କଲେକ୍ସନ୍ କରିବାକୁ ପଡ଼ୁଛି। କଥାରେ ଅଛି, ମଣିଷର ସଉକ ଆଗରେ ସବୁକିଛି ହାର ମାନିଯାଏ, ସେଇଥିପାଇଁ ତ ତାଙ୍କର ଏହି ସଉକ ଆଜି କଟକର ବାଇକ୍ ମ୍ୟାନ୍ ରୂପରେ ସେ ପରିଚୟ ପାଇଛନ୍ତି। କଟକର ଅବଦୁଲ ନଇମ୍ ପୁରୁଣା ପୁରୁଣା ଗାଡ଼ିକୁ ସାଇତି ରଖି ଆଗାମୀ ସମୟରେ ଏକ ମ୍ୟୁଜିୟମ୍ କରିବା ପାଇଁ ସେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।